ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ମାସେ ପୂରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସତ୍ୟତା ସାମ୍ନାକୁ ଆସିପାରିନାହିଁ। ତ ଏହାରି ଭିତରେ ସୌମ୍ୟଙ୍କ ପରିବାର ଆମେ କହିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୁଇ ଦୁଇ ଥର ଚିଠି ଲେଖା ଯାଇଥିଲେ ମଧ୍ୟ କୌଣସି ଉତ୍ତର ଆସିପାରିନାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କିନ୍ତୁ ଆହୁରି ଭିତରେ ତଦନ୍ତ ଘେରକୁ କହିପାରିବା ସନ୍ଦେହ ଘେରକୁ ଆସିଥିବା ବିକ୍ରମ କେଶରୀ, ଯେଉଁ ବିକ୍ରମ କେଶରୀ ତା ସହିତ ବିକ୍ରମ କେଶରୀଙ୍କର ଯେଉଁ ରାତି ଅଧିଆ ବଦଳି ହୋଇଥିଲା ପିଏସ୍ଙ୍କର, ନିଶ୍ଚିତ ଭାବରେ ସମସ୍ତଙ୍କୁ ସନ୍ଦେହ ଆଣିଥିଲା। ବର୍ତ୍ତମାନ ଆମେ କହିପାରିବା ବିକ୍ରମ କେଶରୀ ଆରୁଙ୍କ ଅପଦ କଥା, କାହିଁକିନା ଯେଉଁ ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍ ରାତି ଅଧିଆ ବଦଳିକୁ ନେଇକି ହିଁ ସେତେବେଳେ ହିଁ ସମସ୍ତଙ୍କର ସନ୍ଦେହ ଘରକୁ ଆସିଥିଲେ ଜଙ୍ଗଲ ମନ୍ତ୍ରୀ। ତାହାପରେ ମଧ୍ୟ ଆମେ କହିପାରିବା ଡିଏଫ୍ଙ୍କର ପିଏସ୍ଙ୍କ ସହିତ ଭଲ ସମ୍ପର୍କ, ତା ସହିତ ଡିଏଫ୍ଙ୍କର ଯେଉଁ ମେସେଜ୍ ଚାଟ୍, ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ବିକ୍ରମ କେଶରୀ ଆରୁଙ୍କୁ ନିଶ୍ଚିତ ଭାବରେ ଯାହା ପୋଲିସ ହାତରେ ଲାଗିଛି, ଯାହା ପୋଲିସ କହିଛି, ଏହାକୁ ନେଇକି ବର୍ତ୍ତମାନ ଟଳମଳ ଅବସ୍ଥାରେ ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀଙ୍କର ପଦ ରହିଛି। ନିଶ୍ଚିତ ଭାବରେ କ'ଣ ଡିସିସନ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି ଏକଥା ଠିକ୍ ହୁଏ, ଯଦି ଏଥିରେ କୌଣସି ଲିଙ୍କ ଥାଏ ଜଙ୍ଗଲ ମନ୍ତ୍ରୀଙ୍କର, ତାହେଲେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ଡିସିସନ୍ ନେବେ ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ। ତେଣୁ ଏହା ଉପରେ ସମସ୍ତଙ୍କର ନଜର ରହିଛି ଆମେ କହିପାରିବା, କାହିଁକିନା ପଦ ବଞ୍ଚାଇ ଦେବେ କି ନବୀନ ପଟ୍ଟନାୟକ ଆମେ କହିପାରିବା, ଯେହେତୁ ବଡ଼ ପଦରେ ଅଛନ୍ତି, ପ୍ରଭାବଶାଳୀ ପଦ ଜଙ୍ଗଲ ମନ୍ତ୍ରୀ ଆମେ କହିପାରିବା, ପ୍ରଭାବଶାଳୀ ମନ୍ତ୍ରୀ ଆମେ କହିପାରିବା, ସବୁଠାରୁ ପ୍ରଭାବଶାଳୀ ମନ୍ତ୍ରୀ। ତେଣୁ ତାଙ୍କ ମନ୍ତ୍ରୀ ପଦ ପାଇଁ ସିଏ ନିଶ୍ଚିତ ଭାବରେ ଗୁହାରି କରିବେ ନବୀନ ପଟ୍ଟନାୟକକୁ, କାହିଁକିନା ଯଦି ତାଙ୍କ ଭିତରେ କିଛି ଲିଙ୍କ ଥାଏ ନିଶ୍ଚିତ ଭାବରେ ପଦ ବଞ୍ଚାଇବାକୁ ସିଏ ଚେଷ୍ଟା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରିବେ। ତ ତାପରେ ଆମେ କହିବା କ'ଣ ଡିସିସନ୍ ନେବେ ମୁଖ୍ୟମନ୍ତ୍ରୀ ଜଙ୍ଗଲ ମନ୍ତ୍ରୀଙ୍କ ପାଇଁ, ତ ସେଇଟା ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଯଦି ଜଙ୍ଗଲ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିବେ, ପଦ ବଞ୍ଚାଇବା ପାଇଁ ଆମେ କହିପାରିବା ଆରକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ। ତା ପରର କଥା ଆମେ କହିବା କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପଦ ବଞ୍ଚାଇ ଦେବେ ନା ସତରେ ଓଡ଼ିଶାକୁ ନ୍ୟାୟ ଦେବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।